ଏହି ବ୍ରହ୍ମାକୁମାରୀ କେନ୍ଦ୍ର କର୍ମକର୍ତ୍ତାମାନଙ୍କ ଦ୍ୱାରା ଆୟୋଜିତ ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ କରି ମୁଁ ବେଶ୍ ଖୁସି ଅଛି। ସେଥିପାଇଁ ବ୍ରହ୍ମାକୁମାରୀ କେନ୍ଦ୍ରର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଜାଣେ ନିଶା ଏକ ବ୍ୟାଧି, ଏହା ସବୁ ସମାଜ ଏବଂ ସବୁ ସମୟର ପାଇଁ ସତ୍ୟ। ନିଶା ସେବନକୁ ଲୋକମାନଙ୍କୁ ମୁକ୍ତ କରିବାକୁ ହେଲେ ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ହେବ, ଜାଗରଣ ସୃଷ୍ଟି କରିବାକୁ ହେବ, ଆୱାରନେସ୍ କ୍ରିଏଟ୍ କରିବାକୁ ହେବ। ନିଶା ସମୟର ଉପକାରିତା ବିଷୟରେ ସମସ୍ତେ ଜାଣନ୍ତି, କିନ୍ତୁ ଜାଣିଶୁଣି ଆଜି ଲୋକ ନିଶା ଆଡ଼କୁ ଧସେଇ ବସିଛନ୍ତି। ନିଶାସକ୍ତ ଲୋକମାନେ ନିଶା ସେବନ ଛାଡ଼ିବା ପାଇଁ କିପରି ପ୍ରୟାସ କରିବେ ଏବଂ ପୁରାପୁରି ଭାବରେ ଏ ଓଡ଼ିଶା ନିଶାମୁକ୍ତ ହେବ, ସେଥିପାଇଁ ଆପଣଙ୍କର ଅଭିଯାନ ନିଶ୍ଚିତ ଭାବରେ ଏ ପ୍ରଣିଧାନ ଯୋଗ୍ୟ। ସାମାଜିକ, ଶାରୀରିକ, ଆର୍ଥିକ ଦୃଷ୍ଟିରୁ ନିଶାପାନ ଯେ ଏକ ଅଭିଶାପ ଆମେ ସମସ୍ତେ ଜାଣେ। ଅନେକ ଲୋକ ନିଶାସକ୍ତ ଅବସ୍ଥାରେ ଅସାମାଜିକ ଏପରିକି ସମାଜ ବିରୋଧୀ କାର୍ଯ୍ୟ କରିବାକୁ ଆଗେଇ ଯାଆନ୍ତି। ସେମାନେ ସେସବୁ କୁକର୍ମର ଭୟାନକ ଫଳାଫଳକୁ ଅଣଦେଖା କରନ୍ତି। ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଲୋକଟି ଭଲ କ'ଣ ମନ୍ଦ କ'ଣ କିଛି ବୁଝିପାରେନି। ଘର ଭିତରେ ଅଶାନ୍ତି, ସାହି ପଡ଼ିଶାରେ କଳିକଜିଆ, ଏପରି କି ମାଡ଼ପିଟ୍ ମଧ୍ୟ ନିଶାସକ୍ତ ଅବସ୍ଥାରେ ହୋଇଥାଏ। ପୁଣି ଶରୀର ଉପରେ ତ ନିଶାର ପ୍ରଚଣ୍ଡ କୁପ୍ରଭାବ ପଡ଼ିଥାଏ। ପ୍ରଥମେ ପ୍ରଥମେ ଲୋକଟି ନିଶା ଖାଏ, କିଛି ଦିନ ପରେ ନିଶା ତାକୁ ଖାଏ, ସେ ନିଜ ଆୟତ୍ତରେ ଆଉ ରହିପାରେ ନାହିଁ। ନିଶା ସେବନ ଶରୀର ପାଇଁ ହାନିକାରକ। ଆଜିକାଲି କେତେ ପ୍ରକାରର ନୂଆ ନୂଆ ନିଶା ଯୁବପିଢ଼ିକୁ ପଥଭ୍ରଷ୍ଟ କରୁଛି ବୋଲି ଆମେ ସମସ୍ତେ ଜାଣିଛେ। ଏସବୁ ନିଶା ଶାରୀରିକ କ୍ରାନ୍ତି ଓ ମାନସିକ ଅବସାଦର ବି ଏକ କାରଣ। ନିଶାର ଆର୍ଥିକ ଦିଗ କଥା କହିବା ବାହୁଲ୍ୟ। ନିଶା ପାଇଁ ନିଜ ସ୍ତ୍ରୀର ଗହଣା ଗାଣ୍ଠିଠାରୁ ଜମିବାଡ଼ି ବିକ୍ରି କରିବାର ଅନେକ ଦୃଷ୍ଟାନ୍ତ ଆମେ ଦେଖିଛେ। ନିଶା ପାଇଁ କେହି କେହି ଅପରାଧ କରିବାକୁ ପଛାଉ ନାହାନ୍ତି। ନିଶା ପାଇଁ ଶିକ୍ଷିତ ଯୁବକମାନେ ଲୁଟ୍ ତରାଜ ମଧ୍ୟ କରୁଛନ୍ତି। ଅନେକ ସମୟରେ ଆମେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମେ ସବୁ ଦେଖୁଛେ। ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଏ ଯେଉଁ ନିଶାସକ୍ତ ସେବନ ନିଶା ଛାଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟମାନେ ନିଶାରୁ କିପରି ଦୂରେଇ ରହିବ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ।